ବାତ୍ୟା ଗଲା ଡରି ଗଲା ଭୀଷଣ ଡରି ବାତ୍ୟା ଗଲା ଡରି ଗଲା ଭୀଷଣ ଡରି ବାତ୍ୟା ଗଲା ଡରି। ଆରେ ଯେତେ ଆଳୁ ନେଇ ଘରେ ରଖିଛନ୍ତି ଯେତେ ଆଳୁ ନେଇ ଘରେ ରଖିଛନ୍ତି ସମସ୍ତେ ମିଶିକି ଦେବେ କି ମାରି ବାତ୍ୟା ଗଲା ଡରି ଗଲା ଭୀଷଣ ଡରି ବାତ୍ୟା ଗଲା ଡରି। ଆରେ ଯେତେ ଆଳୁ ନେଇ ଘରେ ରଖିଛନ୍ତି ଯେତେ ଆଳୁ ନେଇ ଘରେ ରଖିଛନ୍ତି ସମସ୍ତେ ମିଶିକି ଦେବେ କି ମାରି ବାତ୍ୟା ଗଲା ଡରି। ଯେତେକ ପରିବା ଘରେ ରଖିଛନ୍ତି ନେବେ ଯଦି ସବୁ ରାନ୍ଧି ସାଦା ରାନ୍ଧି କରି ଖୁଆଇକି ମୋତେ ପେଟଟାକୁ ଦେବେ ଖୁନ୍ଦି। ସାଦା ଖାଇ ଖାଇ ହେଙ୍ଗୁ ପଡ଼ିଥିଲେ ବୁଲିବି ଛେରି ବାତ୍ୟା ଗଲା ଡରି ଗଲା ଭୀଷଣ ଡରି ବାତ୍ୟା ଗଲା ଡରି। ଯେତେ ମଦ ନେଇ ଘରେ ରଖିଛନ୍ତି ପିଇକି ହୋଇଲେ ମାତାଲ ବାତ୍ୟା ମୁଁ କିବା କରିବି ତା ଆଗେ କରିବେ ସମସ୍ତେ ବୋବାଲ। ତାପରେ ମୋର ପାଣି ଯେତେ ଅଛି ମଦ ପିଇ କରି ମୁତି ଦେଲେ ସିଏ ପାଣି ଯିବ ଭାସି କରି। ହେ ଗଲା ଡରି ବାତ୍ୟା ଗଲା ଡରି ଗଲା ଭୀଷଣ ଡରି ବାତ୍ୟା ଗଲା ଡରି।